ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର ରାତି 3:30ରେ ଉଠି ବହୁତ ଥଣ୍ଡା, ଗାଧୁଆ ପାଧୁଆ କରି ବାହାରେ ଅନ୍ଧାର ଥିଲା ବହୁତ, ପୂଜା କରି ବାହାରେ କେବଳ କଳସ ବସାଇଥାଏ, କଳସ ବସାଇ ରୋଷେଇ ଘରକୁ ଆସି ସକାଳର ଜଳଖିଆ ତିଆରି କଲି। ରାତିରେ ସବୁ ସଫାସଫି କରି ରଖିଥାଏ। ସକାଳେ ଆସି ବିନା ପିଆଜ ରସୁଣର ମସଲା ଏବଂ କଢ଼େଇ ବାହାର କରି କିଚେନ୍ରେ ରୋଷେଇ ବ୍ୟବସ୍ଥା କଲି। ବହୁତ ଥଣ୍ଡା ଯେହେତୁ ସକାଳେ ପୁରା ମୁଣ୍ଡରେ, ମୁଣ୍ଡ ତ ଧୁଆଯାଏ ନାହିଁ କିନ୍ତୁ ପାଣି ଦିଆଯାଏ ମୁଣ୍ଡରେ, ଶ୍ୟାମ୍ପୁ କରାଯାଏ ନାହିଁ, ତ ପାଣି ଦେଇ ଧୋଇଲା ପରେ ଏତେ ଥଣ୍ଡା ଲାଗିଥାଏ, ପୁରା ଯେମିତି ବରଫ ଭିତରେ ରହିଯାଇଛୁ ଏମିତି ଲାଗିଥାଏ ହାତ। ତେଣୁ ଛୋଲା କିଛି ଥିଲା ଭିଜେଇଥିଲି ତାକୁ, ବଡ଼ ଛୋଲା, କାବୁଲି ଛୋଲା ଆଳୁକୁ ପ୍ରେସରରେ ବସାଇଦେଲି ଏବଂ କିଛି ଅଟା ଏଠି ଗୋଳାଇ ଦେଲି, ଲୁଣ ଏବଂ ଚିନି ଦେଇ ପରଟା କରିବା ପାଇଁ। କିଛି ପନିର ଥିଲା ମୋ ପାଖରେ, ତ ତାକୁ କାଟିଦେଲି, ବଡ଼ ପିସ୍ ହେଇଯାଇଛି, ଆପଣ ଚାହିଁଲେ ଛୋଟ ପିସ୍ ବି କରିପାରିବେ। ମୁଁ ପ୍ରଥମେ କଢ଼େଇରେ ହାଲକା ପନିରକୁ ଭାଜି ନେଲି। ଭାଜିଲା ପରେ ଆଉ ଏକ ପଟରେ ଅଳ୍ପ ଘିଅ ଦେଇ କିଛି ସିମେଇକୁ ଭାଜି ନେଲି। କାଜୁ କିସମିସ୍ କିଛି ଦେଇଦେନି। ତାପରେ ଅଳ୍ପ ସିମେଇକୁ ଦେଇ ଭଲ ଭାବରେ ତାକୁ ଭାଜିଦେଲି। ଘିଅରେ ହାଲକା ଭାଜି ହେଲା ପରେ ଆଗରୁ ରୁମ୍ ଟେମ୍ପରେଚର୍ରେ ରଖିଛି କ୍ଷୀର ବଏଲ୍ କରି, ସେ କ୍ଷୀରକୁ ଦେଇ ତାକୁ ବସାଇଦେଲି। ଆରପଟ ଗ୍ୟାସ୍ରେ ପନିର ଭଜା ସରିଯାଇଥିଲା, କିଛି ମିଲ୍କ ମେଡ଼୍ ଦେଇଦେଲି, ଅଳ୍ପ ଚିନି ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେଲି। ଆରପଟ ଗ୍ୟାସ୍ରେ ପନିର ଫ୍ରାଏ ହେଲା ପରେ ସେଇ କଢ଼େଇରେ ମସଲା ଇଏ ପ୍ରସ୍ତୁତ ସବୁ କରିଲି। କଢ଼େଇରେ ସିମ୍ କରିଦେଇଥିଲି କଢ଼େଇକି, ସେଇ କଢ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଲି, ତାପରେ ଅଳ୍ପ ଚିନି ଦେଇଦେଲି। ଚିନି କଲର୍ ପାଇଁ ଆପଣ ଦେଇ ନପାରିବେ। ଗୋଟେ ଶୁଖିଲା ଲଙ୍କା, କିଛି ଗୋଟା ଜିରା, କିଛି ଗୋଟା ଧଣିଆ, ପଞ୍ଚ ଫୁଟଣ, କଟା ଟମାଟୋ, କିଛି ଟମାଟୋ ଆପଣ ପରେ ବି ଦେଇପାରିବେ। ତେଲରେ ଦେଲେ କ'ଣ ନା ଯେହେତୁ ଆଉ କିଛି ମସଲା ଇଏ ହେଉନାହିଁ, ତେଣୁ ତେଲରେ ଟମାଟୋଟା ବଡ଼ କରିକି କାଟିଦେଲେ ବି ସିଏ ବଏଲ୍ ହେଇଯିବ। ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଭଲ ଭାବରେ ହେଇଗଲା ପରେ ସେଥିରେ ମସଲା ସବୁ ପାଉଡ଼ର ମସଲା ଦେଇଦେଲି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଏବଂ ଜିରା ବଟା, ଅଦା ବଟା, ଯାହା ବି ଆପଣ ଦେଇପାରିବେ। କିଛି କାଜୁ ବଟା, ମୁଁ ମଞ୍ଜି ବଟା ଦେଇଦେଇଛି, କିଛି ପମ୍ପକିନ୍ ମଞ୍ଜି ବଟା, ଯେଉଁ ତରଭୁଜ ମଞ୍ଜି କହନ୍ତି। ଦେଲା ପରେ ସବୁ ମସଲା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ମସଲା ଦେଲା ପରେ ଶିଳବଟା ପାଣି ଦେଇ ମସଲାକୁ ଭଲ ଭାବରେ କଷିଦେଲି। ମସଲା କଷିଲା ପରେ ସେଥିରେ ଲୁଣ ଏବଂ ପଞ୍ଚଫୁଟଣର ପାଉଡ଼ର ମୁଁ ବନେଇଛି, କଳା ମରିଚ, ପଞ୍ଚଫୁଟଣ, ଲବଙ୍ଗ, ବଡ଼ ଅଳେଇଚର ସେ ପାଉଡ଼ର କିଛି ଦେଇଦେଲି। ପାଉଡ଼ର ଦେଲା ପରେ ତାକୁ ଭଲ ଭାବରେ କଷିଲି। ମସଲାରୁ ତେଲ ଭଲ ଭାବରେ ଛାଡ଼ି ଆସିଲା। ତାପରେ ବଏଲ୍ କରି ରଖିଥିବା ବୁଟ ଏବଂ ଆଳୁ, ଆଳୁକୁ ମୁଁ ଗୋଟା ଦେଇଥିଲି, ତାକୁ ଛଡ଼େଇ ତାକୁ ଭଲ ଭାବରେ କାଟି ନେଲି। ସେ ଭିତରେ ହାଲକା ଧୁଆ ବି ହେଇଯାଇଥିଲା। ସେପଟେ ପରଟା ପାଇଁ ବି ମୁଁ ପ୍ରସ୍ତୁତି କରିଦେଲି। ପନିରକୁ ଭାଜି ସେ ତାକୁ ଦେଇ ପୂଜାରେ ବହୁତ ଟାଇମ୍ ଚାଲିଯାଏ। ପୂଜା ସାରିକି ଆସିବାକୁ 5:30 ହେଇଯାଏ କିଚେନ୍ରେ ବସି। ଆଉ ସକାଳ 5:30ରୁ ତିଆରି କିଚେନ୍ର କରିଲା ପରେ ସକାଳ 7ରେ, 6:30, 7ରେ ଧୁଆ ହେଇଥାଏ ଏଠି ହାଲକା ହାଲକା। ତାପରେ ବଏଲ୍ ପାଣି ଦେଇ ପନିର ଦେଇ ବଏଲ୍ କରିଦେଲି। ଅଟାକୁ ଚକଟି ରଖିଥିଲି, ତାକୁ ଇଏ କରି ତାକୁ ଏମିତି ଫୋଲ୍ଡ କରି ପରଟା ତିଆରି କରିଦେଲି। ପ୍ରାୟତଃ ରୁଟି ବି କଲେ ହୁଏ, କିନ୍ତୁ ପ୍ରାୟ ଯେଉଁଦିନ ଏମିତି କିଛି ବ୍ରତ ଥାଏ ପରଟା କରିଦିଏ, କାରଣ ମୋ ପୁଅ ପରଟା ଖାଇବାକୁ ବ୍ରତ ଦିନରେ ସେ ଭଲ ପାଏ। ତା ପାଇଁ ମୁଁ କଢ଼େଇରେ ହିଁ ପରଟା କରିଦିଏ। ପରଟା କିଛି କଲା ପରେ ତାକୁ ଖାଇବାକୁ ଦେଇ ତା ଟିଫିନ୍ କରି ତାକୁ ରେଡ଼ି କରିବାକୁ ଗଲି। ତାକୁ ରେଡ଼ି କରି ତାକୁ ସ୍କୁଲ ଛାଡ଼ିବାକୁ ବାହାରକୁ ଗଲି।